तो बांधुनी भौणी तुम्ही काहीतरी आगोची ना भौणी कहीं तू विलंब कहीं कर भौणी ମୋ ସାଙ୍ଗସାଥି ମାନେ ମୁଁ ଯାଇଥିଲି ଖେଳିବା ପାଇଁ ସେଥିପାଇଁ ଶୀଘ୍ର ତୁ ଫେରି ଆସିବୁ ତୋ ପାଖକୁ ଖେଳିବୁ ମୁଁ ତ ବାନ୍ଧିବିନି ଭଉଣୀ ମୋର ଭୁଲ ହେଇଗଲା ଭଉଣୀ ମୋର ଭୁଲ ହେଇଯାଇଛି ନା କହିଲି ପରା ମୁଁ ତ ବାନ୍ଧିବିନି ଚାଲିକା ତୁ ଭଉଣୀ ମୋର ଭଉଣୀ ତୁ କଣ ତୋର ସାନ ଭାଇ କଥା କହୁଛୁ ନା କହିଲି ପରା ଚାଲିକା ତୁ ଆରେ ଭଉଣୀ ମୁଁ ଯିବିନି ତୁ ମୋତେ ରାକ୍ଷୀ ବାନ୍ଧିଲେ ମୁଁ ଯିବି ନା ନା କହିଲି ପରା ଚାଲିକା ତୁ ଭଉଣୀ ତମ ନେଉରା କହୁଛି ନା ଭଉଣୀ ମୋ ହାତରେ ତୁ ରାକ୍ଷୀ ବାନ୍ଧିଦେଲେ ଭଉଣୀ ନା କହିବି ଆଜି ଆଲୋ ମା ରାଜଶ୍ରୀ ତୋ ସାନ ଭାଇ ଉପରେ କାହିଁକି ରାଗିଛୁ ମା ତୋ ଭାଇ ହାତରେ ରାକ୍ଷୀ ବାନ୍ଧିଲୁ ପିତା ଏତେ ସମୟ କାହିଁକି କରିଲା ମୁଁ ତ ଜାଣିନି ତା ପାଇଁ ମୁଁ ରାଗିଛି ମୁଁ ଠିକ ଜାଣିଛି ମା ତାକୁ ରାକ୍ଷୀ ବାନ୍ଧିବା ପାଇଁ ତୁ କେତେ ବ୍ୟାକୁଳ ହେଉଛୁ ହେଲେ ସେ ପାଗଳ କ'ଣ କରିଛୁ ତା ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଛି ଯେ ହଁ ସେ ପିତା ବିଳମ୍ବରେ ରଜ ମାସକୁ ଫେରିଛି ହେଲେ ମା ତୁମେ ଅନେକ ଯାଇଛ ତୁମେ ଦୁଇ ଜଣ ହୋଇଛ ମୋ ବେନି ନାହିଁ ହଁ ପିତା ଶ୍ରାବଣ ପିତା ତୋ ବଡ଼ ଭଉଣୀ ତୋ ଉପରେ ରାଗିଛି ରେ ବାପା ହଁ ପିତା ହେଲେ ମୁଁ ତାକୁ ବୁଝେଇ ଦେଉଛି ଶୀଘ୍ର ବୁଝାଅ ପିତା ମୋ ଜୀବନର ଧନ ମୋ ପରାଣର ଧନ ମୋ ଜୀବନର ଧନ ମୋ ପରାଣର ଧନ ହରେ ଜନମ ହରେ ଜନମ ଆହା ମୋ ଅନ୍ତରର ଉଡ଼ି ମନରେ ଆହା ମୋ ଦୁଃଖର ସମ୍ଭାଳି ମୋ ଧନରେ ଆହା ମୋ ଦୁଃଖର ସମ୍ଭାଳି ରାଜଶ୍ରୀ ପିତା ଆରେ ବାପ ଶ୍ରାବଣ ତୁମେ ଦୁହେଁ ଥିଲେ ଅନ୍ଧାର ଘର ଉଜ୍ଜଳରେ ଆଲୋକିତ ତୁମ ବିନା ବାପ ବଞ୍ଚି ପାରିବିନି କହିଦେଲେ ସୁଖତ ତୁମେ ଦୁହେଁ ଥିଲେ ଅନ୍ଧାର ଘର ଉଜ୍ଜଳରେ ଆଲୋକିତ ତୁମ ବିନା ବାପ ବଞ୍ଚି ପାରିବିନି କହିଦେଲେ ସୁଖତ ମନୁଦୟ ସକାଳେ ମନୟନ ପିତୁର ମନୁଦୟ ସକାଳେ ମନୟନ ପିତୁର ହେ ଜନମ ଆହା ମୋ ଅନ୍ଧାର ଉଡ଼ି ମୋ ଧନରେ ଆହା ମୋ ଦୁଃଖୀର ସକାଳେ ମୋ ଧନରେ ଆହା ମୋ ଦୁଃଖୀର ସମୟ ଅତୀତ ଶୀଘ୍ର ଶୀଘ୍ର ତୋ ଭାଇ ହସ୍ତରେ ରାକ୍ଷୀ ବାନ୍ଧିବୁ ଏ ଭାଇ ଭଉଣୀ ଆଜିଠାରୁ ତୁ କେବେ ବି ବିଳମ୍ବ କରିବୁନି ହେଲା ଠିକ ଅଛି ଭଉଣୀ ତମେ କର ମୁଁ ଆଜି ରାକ୍ଷୀ ବାନ୍ଧିବି ଠିକ ଅଛି ଆବ
हे प्रभु जगतर नाथ जगन्नाथ सदा सर्वदा मो झील आ मो पुआ को एमती खुशी रखी ଏ ଭାଇ तुम ठारे मो सम्मान करुछि ହେଲେ ମୁଁ ତତେ ତ ରାକ୍ଷୀ ବାନ୍ଧିଲି ହେଲେ ମୋ ପାଉଣା ଭଉଣୀ ପାଉଣା ଏ ଭଉଣୀ ପାଉଣା ନାଇଁଲ ଭଉଣୀ ମତେ ଯେମିତି ହେଲେ ପାଉଣା ଦରକାର ମୋ ପାଖରେ ନାଇଁଲ ଭଉଣୀ ତତେ ପରେ ଦେବି ନା ଭଉଣୀ ପାଉଣା ଦରକାର ତତେ ମୁଁ କାଲି ଆସେ ଦେବି ଶ୍ରାବଣ ପିତା तो बड़ भौणी जितेबले तो हाथ में राखी बांधी देছে মানে ପିତା ताकू तोते किसी ना किसी देवाक ମୋ पड़िବ ପାଖରେ ନାଇଁ ନାଇଁ ପିତା तो पाखरे किसी ना ହଁ ହଁ हेले तू कण करिब କାଲି ଆସିଗଲେ ବେଲେ ପିତା काली दे देबू ହଁ ତମକୁ କାଲି ଦେଇଦେବି हेलो मा रसिदी ହଁ ପିତା तो बांधी देइथिबा राखीर उधार रही जाइछे मा ହଁ ପିତା तो सानो भाई तो पाखरे धार रखी देइछे से निश्चय देव तोते ମତେ ଏବେ ଦରକାର से कहूची ता राखी पाउना एबे तो दरकार ପିତା ଏବେ ତମ ପାଖରେ ନାହିଁ ନା ପିତା ପାଉଣା ସେଟା ନାହିଁ ମୁଁ କିନ୍ତୁ ବୁଝିବିନି ତ ବଡ଼ ଭଉଣୀ ତ ସାନ ଭାଇ କଥାକୁ ତୁ ବୁଝିବୁନି ମୁଁ ପୁରା ତ ବୁଝିଲେ ଭାଇ କହିଲି ପରା ମତେ ରାକ୍ଷୀ ପାଉଣା ଦରକାର ହେଲେ ଭଉଣୀ ପିତା ତାକୁ ଟିକେ ବୁଝାଅ ନା ପିତା ମୁଁ ଆଉ ପାରିବିନି ରେ ବାପା सेनापति तू हाँ तुम्हें तू जानो अरे आज भले ए पवित्र दिन रे मो राज उवास को आसिछ कौन पाई तुमको तुम बहिष्कार कर देथिली मो राज तू बहिष्कार करके बहुत बड़ भूल कर देछु तू कौन भाविछु ए राजा हुआ घरे हस्त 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 खुदिरे दिन काटिबी बोली भाविछु चुप कर मूर्ख तू मो परिवार ऊपर नजर पकाओ ना नहले तोर परिस्थिति कौन हबो तू मध्य बुझी पारिबुनी मांगो राजा मो परिस्थिति कौन हबो वे कन्नड़ राज्यर राजा आम दुई मामू भणेजा को राज्य तोड़ी देवर ए शेष सत्य सत्य तो पाइब ए काली साधन को साजिए तो राज मुकुट सिंहासन तो हा मो हाथ मुठे कर मो भणंजा हाथ मुठे मुठे की चुप देबी कर मूर्ख आउ तो एमिति दंडर भिखारी करी देबी तुमे मैंने काली साधक करो ना अन्य को साधक करो मोर किछि भय करिबार ना भय हां भय काहाकू कुआ जाए एबे तू जानिबू कहली परा तुमे माने आज भली शुभ दिन रे एठू चली जाओ बुझिबू मो राजउवास रे अशांति करो नाही आम चली जीवने आमको तो राज सिंहासन मुकुट दरकार ए कोला जगरे एक छत्रवाद शासक हबे रंजीत सामंतरा ठीक कही भरंजा चुप कर मूर्ख तुमे माने काली साधना करिछ बोली मु कोन मु तुम मन को डरी दिबी डरिबू हां फिर नुआ ए राजवीर हां जदि तुम पाखरे सत्य कहे मो सहित युद्ध करि देख मूर्ख राजा विलंब करू कहे कि जुदरे तू प्रस्तुत થઈ जा भरंजा
ହଁ ମାମୁଁ ମୁଁ ସେଇ ଗେଟ ପାଖରେ ମୁଁ ତ ଯୁଦ୍ଧ ଲଢିକା ଦେଖି ମାନେ ପୁଣି ଘର ଦେଖିବ ବାଡ଼ାନ୍ଧା ନା ଲୋ ମା ତୁମେ ଦି ଜଣ କିଛି ଭୟ କରିବନି ସେମାନଙ୍କୁ ଶାସ୍ତି ଦେବା ପାଇଁ ମୁଁ ହିଁ ଏକା ଠିକ ଅଛି ପିତା ତୁମେ ମାନେ ଏଠାରେ ଯାଅ ସେମାନଙ୍କୁ ମୁଁ ଉଚିତ ଦଣ୍ଡ ଦେଇ ଆସୁଛି ଶ୍ରାବଣ ତୁ ତୋ ଭଉଣୀ ଏ ପାଖରେ ତାହେଲେ ଠିକ ଅଛି ମୂର୍ଖ ମୋ ସହିତ ଯୁଦ୍ଧ କର ଯୁଦ୍ଧ କରିବୁ ମୋ ସହିତ ଚାଲ ଆରେ ଯୋଉ ଅପମାନ ଦେଇ ମୋତେ ରାଜ୍ୟରେ ବିତାଡ଼ିତ କରିଥିଲେ ସେଇ ଅପମାନର ପ୍ରତିଶୋଧ ଆଜି ବି ହୁତୁ ହୁତୁ ଏଇ ମୋ ଦେହ ଉପରେ ନିଆଁ ଲାଗିଲା ପରି ଏମିତି ଲାଗୁଛି ତତେ ସତରେ ସତକୁ ସତ ମୁଁ ତତେ ଜୀବନରେ ମାରିଦେବି ଆଜି ଠିକ ଅଛି ମୂର୍ଖ ଇଏ ତାହାର ଜୀବନ ହେଉଛି ଦେଖିବା अरे अरे कौन है रे ତୋ ପିତାକୁ ତୁ ମାରୁଛୁ तो पिता को मारी गई थी ପୁରା ମୋ ପିତାକୁ କାହିଁକି ମାରିଲୁ तो पिता मते अपमान देइथिला तो पिता मते ए राज्य रो विताड़ित करि देइथिला अरे तो परिवार भाई ମୋ ବାପା ଚୁପ କର ମୂର୍ଖ ମଞ୍ଚସ୍ଥ ନାଟକରେ ଗତ ଦୃଶ୍ୟର ହିରୋଇନ ଏବଂ ଦାସୀ ମହିଳାରେ ଅତ୍ୟନ୍ତ ଖୁସି ହୋଇ ତିଲକ ମହେଶ୍ୱର